পরিবারৰ জ্যেষ্ঠ সন্তানৰ সুখ সমৃদ্ধি ও দীৰ্ঘ জীৱন পাইঁ প্ৰথমাষ্টমী পূজা বিধি অনুষ্ঠিত হৈ থাকে। মাৰ্গশীৰ মাস কৃষ্ণ পক্ষৰ অষ্টমী তিথিক ওড়িয়া পাঞ্জি অনুসাৰে প্ৰথমাষ্টমী কোৱা। এই দিন বংশৰ প্ৰথমজাত সন্তানৰ নৱবস্ত্ৰ পৰিধান বন্দাপনা ও মিষ্টান ভক্ষণ আদি হুয়ে। এন্ডুৰি পিঠা প্ৰথমাষ্টমীৰ বিশেষত্ব। ମୁଁ ପଢ଼ୁଆ ମୋ ମାମୁଁ ଘରେ ସବୁବେଳେ ଡ୍ରେସ୍ ନଡ଼ିଆ ବିରି ଇତ୍ୟାଦି ସବୁ ଜିନିଷ ଆସିଥାଏ। ମୁଁ ସବୁବେଳେ ସକାଳୁ ଉଠି ଗାଧୋଇ ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧେ, ତା'ପରେ ଠାକୁରଙ୍କୁ ଯାଇକି ମୁଣ୍ଡିଆ ମାରେ, ସମସ୍ତଙ୍କୁ ମୁଣ୍ଡିଆ ମାରିଲି। ମାମା ମୋତେ ସିନ୍ଦୁର ଚନ୍ଦନୀ ସବୁ ଲଗାଇକି ପୂଜା କଲେ। ପୁଅ ଝିଅଙ୍କୁ ଆମେ ପିଠାପଣା କରି ଡ୍ରେସ୍ ପତ୍ର କରି ଆଉ ମାମୁଁ ଘର ଆଣିଲେ ପୂଜା କରିକି ପିନ୍ଧୁ ଆଉ। ପ୍ରଥମାଷ୍ଟମୀର ଅନ୍ୟ ନାମ ସୌଭାଗିନୀ ଅଷ୍ଟମୀ। ପୂର୍ବେ ଏହି ଦିନ ସୌଭାଗିନୀ ଦେବୀଙ୍କର ପୂଜା ସମ୍ଭବତଃ ପ୍ରଚଳିତ ଥିଲା। ଧନୀ ଗରିବ ନିର୍ବିଶେଷରେ ପ୍ରଥମାଷ୍ଟମୀ ପର୍ବଟି ଓଡ଼ିଶାର ଘରେ ଘରେ ପାଳିତ ହୋଇଥାଏ। ଗ୍ରାମମାନଙ୍କରେ ପ୍ରଥମାଷ୍ଟମୀ ଦିନ ଚଉରା ମୂଳରେ ଗୋବରରେ ଏକ ମୂଳାପୋତି ପୂଜା କରାଯାଇଥାଏ। ଏଣ୍ଡୁରି ପିଠା ପୂଜା ପରେ ଏହି ଗୋବରକୁ ଛୋଟ ଛୋଟ ଗୁଳା କରି ଘରର ଚାଳ ଡିଆଇଁ ଚାରିଦିଗକୁ ନିକ୍ଷେପ କରାଯାଇଥାଏ। ବିଶ୍ୱାସ ରହିଛି ଏହାଦ୍ୱାରା ଘରର ସମସ୍ତ ଅମଙ୍ଗଳ ନାଶ ସହିତ ସୌଭାଗ୍ୟ ଉଦୟ ହୋଇଥାଏ। ପ୍ରଥମାଷ୍ଟମୀ ଓଡ଼ିଶାରେ ଏକ ପାରମ୍ପରିକ ପର୍ବ, ଜ୍ୟେଷ୍ଠ ପୁତ୍ର ସନ୍ତାନ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, କୋଣାର୍କ ନ୍ୟୁଜ୍।